ଈଶାନକୁ ଚୋର କହି ଘରୁ ବାହାର କରିଦେଲେ ରତ୍ନା। ଏବେ କ'ଣ ହେବ? କିଏ ବଞ୍ଚେଇବ ଈଶାନକୁ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରତ୍ନା ନୂଆ ପ୍ଲାନ୍ କରୁଛି ଆଉ ଈଶାନଙ୍କ ରୁମ୍କୁ ଯାଇ 40,000 ଟଙ୍କା ଥୋଇ ଦେଉଛି ଆଉ ଆସିକି ତାମସା କରୁଛି ଆଉ ସମସ୍ତଙ୍କରେ ହାଲା କରୁଛି। ମୋତେ ଈଶାନ ଉପରେ ସନ୍ଦେହ ଥିଲା, କାହିଁକି ନା ମୁଁ ତାଙ୍କୁ 10,000 ଟଙ୍କା ଘର ଭଡ଼ା ବାବଦରେ ମାଗିଥିଲି ଆଉ ସିଏ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ। ସେଇଠୁ ମୋର ସନ୍ଦେହ ଥିଲା। ଆଉ ଏବେ ସେ ଘରୁ 40,000 ଟଙ୍କା ଚୋରି କରିଛନ୍ତି। ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କେହି ବି ବିଶ୍ୱାସ କରୁନାହାନ୍ତି। ଆଉ ଈଶାନ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆଉ ରତ୍ନା କହୁଛନ୍ତି, ଏତେ ଟଙ୍କା ତୁ କେଉଁଠୁ ଆଣିଲୁ? ତୁ ନିଶ୍ଚିନ୍ତ ଚୋରି କରିଛୁ ଏ ଘରୁ। ଏହାପରେ ଈଶାନ କହୁଛନ୍ତି, ସେ ଟଙ୍କା ମୁଁ ମୋ ଦାଦୁଙ୍କ ଠାରୁ ଆଣିଛି। ଆଉ ରତ୍ନା କହୁଛନ୍ତି, ନା, ତୁ ଏ ଘରୁ ଚୋରି କରିଛୁ, ତୁ ଏ ଘରେ ରହିପାରିବୁନୁ, ଏ ଘରୁ ତୁ ବାହାରି ଯା। ଆଉ ତାଙ୍କ ଲଗେଜ ଆଣୁଛନ୍ତି ଆଉ ତାଙ୍କ ଲଗେଜକୁ ଫିଙ୍ଗି ଦେଉଛନ୍ତି ଆଉ କହୁଛନ୍ତି, ଏ ଲଗେଜ ନେଇ ଏ ଘରୁ ତୁ ବାହାରି ଯା। ଆଉ ଠିକ୍ ସେହି ସମୟରେ ଶିବାନୀ ଆସୁଛନ୍ତି ଆଉ ଈଶାନକୁ କହୁଛନ୍ତି, ରହିଯାଅ। ଈଶାନ ରାଗି ଯାଉଛନ୍ତି ଆଉ କହୁଛନ୍ତି, ଏ ଘରେ ମୁଁ ଜମା ବି ରହିବିନି। ଏ ଘରେ ଯାହା ସବୁ ଘଟି ଯାଉଥିଲା, ସବୁ ଅପମାନ ମୁଁ ସହୁଥିଲି, କିନ୍ତୁ ଏବେ ମୋତେ ଚୋର ସାବ୍ୟସ୍ତ କରିବାକୁ ବସିଛ। ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ମୋ ଜୀବନ ଥିଲା ଭିତରେ ମୁଁ ଏ ଘର ମାଟି ମାଡ଼ିବିନି। ଏହା କହି ସେ ତାଙ୍କ ଲଗେଜ ଧରି ଯାଉଥିବା ସମୟରେ ଶିବାନୀ ତଳକୁ ଆସୁଛନ୍ତି। ତାଙ୍କୁ କହୁଛନ୍ତି, ଈଶାନ, ରହିଯାଅ। କିନ୍ତୁ ଈଶାନ କାହାରି କଥା ଶୁଣୁନାହାନ୍ତି ଆଉ ତାଙ୍କ ଲଗେଜ ନେଇ ଘରୁ ବାହାରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ କିଏ ଈଶାନକୁ ରକ୍ଷା କରିବ? କ'ଣ ବିହାନ ଈଶାନକୁ ରକ୍ଷା କରିପାରିବେ? ଏବେ କ'ଣ ହେବ? ଏତେ ବଡ଼ ବିପଦରୁ ଏବେ ଈଶାନକୁ କିଏ ରକ୍ଷା କରିବ? ଏହା ଜାଣିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଅଧ୍ୟାୟ ଦେଖନ୍ତୁ। ଈଶାନକୁ ଏବେ କିଏ ଅଟକାଇବ? କ'ଣ ସବୁଦିନ ପାଇଁ ସତରେ ଈଶାନ ଘର ଛାଡ଼ିକି ଚାଲିଯିବେ? ଏବେ ଶିବାନୀଙ୍କ ଅବସ୍ଥା କ'ଣ ହେବ? ଏସବୁ ଜାଣିବା ପରେ ବିହାନ ଏବେ କ'ଣ କରିବେ? ଏହା ଜାଣିବା ପାଇଁ ଆପଣମାନେ ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲର ଆଗାମୀ ଏପିସୋଡ଼ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗାମୀ ଅଧ୍ୟାୟର ଅପଡ଼େଟ୍ ନିଶ୍ଚିନ୍ତ ଦେଖିବାକୁ ପାଆନ୍ତୁ।